ଏ ପକାନ ଉପରେ ଜରନ ପାଣିରେ ଝରି ଦିଶେ ଝଲମଲ ଏ ପକାନ ଉପରେ ଝନନ ପାଣିରେ ଝରି ଦିଶେ ଝଲମଲ। ଆମେ ଭାଇ ପିଲାଦିନଠୁ ମୋର ବୃତ୍ତି ହେଉଛି ଚାଷ। ମୁଁ ପିଲାଦିନଠୁ ଚାଷ କାମ କରି ପଡ଼ୁଛି। ପାଠ ପଢ଼ିବା ସମୟରେ ମଧ୍ୟ 9ଟା ବେଳେ ହଳ ପିଟାଇବୁ ଦବଡ଼ବୁ ସ୍କୁଲକୁ। ମୁଁ ଗୋଟେ ଚାଷ କାମ ଯାହାର କେତେ ସୁଖ ତାର ସେ ସିନା ଦୁନିଆକୁ ଜଗାଉଛି ଆହାର। ଆସ ଚାଷ କରିବା କଳ ହଳ ଧରିବା ବେଳ ଦେଖି ସାର ଦେଇ ବୁଣା ବୁଣି ସରିବା। ଭାଇ ଓଡ଼ିଶାର ଲୋକଙ୍କ ପାଇଁ ପଖାଳ ଗୋଟେ ପ୍ରିୟ ଖାଦ୍ୟ। ପଖାଳ ହେଉଛି ପ୍ରିୟ ଖାଦ୍ୟ। ମୁଁ ବିଗତ ଦିନରେ ଗୋଟେ 2 ମାସ ତଳେ ମୁଁ ନିଜେ କ୍ୱାର୍ଟରରେ ମାନେ ଭୁବନେଶ୍ୱର କ୍ୱାର୍ଟରରେ ବଗିଚା କରିଛି। ସେଠି ବାଇଗଣ ଲଗାଇଛି, ଟମାଟୋ ଲଗାଇଛି, ମରିଚ ଲଗାଇଛି, ଆଉ ବିଭିନ୍ନ ଅମୃତଭଣ୍ଡା ପଣା ବିଭିନ୍ନ ପ୍ରକାର ପନିପରିବା ଲଗାଇଛି। ଆଜି ଗୋଟେ ପଖାଳ ଦିବସରେ ଗୋଟେ ମାନେ ମୋ ଯେଉଁ ନିଜେ ଚାଷ କରିଥିଲି ସେଇଠୁ ବାଇଗଣ ଟିକେ ଆଣିଲି, ଟମାଟୋ ଟିକେ ଆଣିଲି, କଞ୍ଚା ମରିଚ ଟିକେ ଆଣି ଗୋଟେ ଦଳିକିରି ପୁରା ମାନେ ପଖାଳ ଦିବସଟାକୁ ଆଜି ମୁଁ ପାଳନ କଲି। ଘରେ ପଖାଳ ହେଇଥିଲା, ଲେମ୍ବୁ ଟିକେ ପଡ଼ିଥିଲା, କି ଗୋଟେ ମାନେ ଏତେ ମାନେ ପେଟ ଭରା ଖାଇକିରି ଆଜି ବିଧାନସଭାରେ ଆସିକିରି ଏଠି ପ୍ରତିବାଦରେ ଗୃହ ଭିତରେ ପ୍ରତିବାଦ ସିଟି ମାରିକରି ହୁଇସିଲ୍ ମାରିକରି ଆମେ ପ୍ରତିବାଦ କରୁଥିଲୁ। ଆଉ ଭାଇ ଖୋଜୁଛି ଏଠି ମାନେ ପଖାଳକୁ ଫିଟ୍ ଶୁଖୁଆ, ପଖାଳକୁ ଫିଟ୍ ଶୁଖୁଆ। ଇଏ ଶୁଖୁଆ ଖୋଜୁଛି ଭୁବନେଶ୍ୱରରେ ମିଳୁନାହିଁ। କେଉଁଠି ମିଳୁଛି ମୋତେ ଠିକ ତ ଏ ଯେଉଁ ଶୁଖୁଆ ନାହିଁ ସେ ଶାବଳା ଶୁଖୁଆ ହଉ କି ପତ୍ରମୁଣ୍ଡି ହଉ କି ଶୁଖୁଆ ମାନେ ଅଛି ମାନେ ପଖାଳ ପାଇଁ ପଖାଳକୁ ଶୁଖୁଆ ଫିଟ୍। ଓଡ଼ିଶାର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଭାଇ ଆମେ କୋରାପୁଟିଆ ଲୋକ, ସେପଟେ ମଧ୍ୟ ଆମେ କାମ ଦାମ କରିବା ଲୋକ। ସକାଳେ ଗଣ୍ଡେ ପଖାଳ ମାରିଦେବୁ। ମୁଁ ତ ହଳ ବି କରେ, ଚାଷ କରେ, ହଳ କରେ, କାମ କରେ, ଘରେ ବିଭିନ୍ନ ପ୍ରକାର କାମ କରେ। ବିଧାନସଭା ସରିଲା ପରେ ଘରେ ଗଲେ ବି କାମ କରେ। ଆଉ ପଖାଳ ଗଣ୍ଡେ ମାରିଦେବି ପୁରା କାମ ଜମିକୁ ଯିବି। ହଁ ମୁଁ ଏବେ ଚାଷ କରିଥିଲି ପରା, ଚାଷ କରିଥିଲି ଗୋଟେ ନାଇଁ କିଛି ନାହିଁ। ଆମେ ଭାଇ ପିଲାଦିନଠୁ ମୋର ବୃତ୍ତି ହେଉଛି ଚାଷ। ମୁଁ ପିଲାଦିନଠୁ ଚାଷ କାମ କରି ପଡ଼ୁଛି। ପାଠ ପଢ଼ିବା ସମୟରେ ମଧ୍ୟ 9ଟା ବେଳେ ହଳ ପିଟାଇବୁ ଦବଡ଼ବୁ ସ୍କୁଲକୁ। ମୁଁ ଗୋଟେ ଚାଷ କାମ ଯାହାର କେତେ ସୁଖ ତାର ସେ ସିନା ଦୁନିଆକୁ ଜଗାଉଛି ଆହାର। ଆସ ଚାଷ କରିବା କଳ ହଳ ଧରିବା ବେଳ ଦେଖି ସାର ଦେଇ ବୁଣା ବୁଣି ସରିବା। ଏ ଗୀତ ଗୋଟେ ମୁଁ ଛୋଟବେଳେ ଆମେ ପଢ଼ୁଥିଲୁ, ଚତୁର୍ଥ ପଞ୍ଚମ ପଢ଼ିଲା ବେଳେ ଏ ଗୀତ ଗୋଟେ ଥିଲା ଆମର। ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ଥିଲା ମୋର ମନେ ଏକ୍ଜାକ୍ଟ। ସେଇ ଗୀତ ମୋତେ ବହୁତ ପ୍ରିୟ। ମାନେ ସେଇ ଗୀତ ଯେଉଁ ମୋତେ ଆମକୁ ଏତେ ଆଟ୍ରାକ୍ଟିଭ୍ ଲାଗିଲା। ମାନେ ଆମେ ଗୋଟେ ଚାଷୀ ପିଲା, ଚାଷରେ ବୃତ୍ତିରେ ଚାଷ। ଆମେ ସେ ଗୀତ ଯେତେବେଳେ ଆମେ ପଢ଼ିଲୁ ନେଇ ବହୁତ ଖୁସି ଲାଗିଲା। ଆଉ ଏବେ ମଧ୍ୟ ମୁଁ ଚାଷ କରେ, ଘରେ ଗଲେ ଚାଷ କରେ। ଏଇ ବର୍ଷ ମୁଁ ଚାଷ କରିଛି, ପ୍ରତ୍ୟେକ ବର୍ଷ କରୁଛି। ତ ଜମି ଅଛି, ସବୁ ଅଛି। ହଁ ଆରେ ଜାଗା ଅଛି। ଗଛ ଲଗା ଜାଗାକୁ ନରକ ପଡ଼ିଆ, ଗଛ ଲଗାଅ ପଣସ ନଡ଼ିଆ ନା କ'ଣ ଗୋଟେ ଅଛି, ସେଇଟା ବି ଗୋଟେ ଅଛି। ଗଛ ଲଗାଅ ପଣସ ନଡ଼ିଆ। ମାନେ ଜାଗା ଖାଲି ଅଛି, କି ଦରକାର ଆମେ ଜାଗା ବାଉଣ୍ଡ୍ରି ଅଛି, ସବୁ ବ୍ୟବସ୍ଥା ଅଛି, ପାଣି ଅଛି, ସବୁ ବ୍ୟବସ୍ଥା ଅଛି। ଆଚ୍ଛା ଆମେ ଯଦି ଲଗାଇଦେବା ଫୁଲ ଗଛ ବି ଲଗାଇଛି, ବାଇଗଣ ଲଗାଇଛି, ଟମାଟୋ ଲଗାଇଛି, ଅମୃତଭଣ୍ଡା ଲଗାଇଛି, କଖାରୁ ଲଗାଇଛି। ମାନେ ମୋତେ ଖୁସି ଲାଗେ ଚାଷ କାମ କରିବାକୁ। ଆଉ ବଢ଼ିଆ ହେଇଛି ମଧ୍ୟ। ଆସନ୍ତୁ ଆମେ ଦେଖିବ ମୋ ବାଇଗଣ କେମିତି ଫଳିଛି, ମରିଚ କେମିତି ଫଳିଛି, ଆଉ ଟମାଟୋ କେମିତି ଫଳିଛି। ଏ ପକାନ ଉପରେ ଜରନ ପାଣିରେ ଝରି ଦିଶେ ଝଲମଲ ଏ ପକାନ ଉପରେ ଝନନ ପାଣିରେ ଝରି ଦିଶେ ଝଲମଲ।